ନୂଆବହୁ ମହାସଙ୍ଗମ। ରାଜା ମତେ ଛାଡ଼ି ଦେ, ଏ ରଙ୍ଗବତୀ ମରିବା ଦରକାର। ଆରେ ରାଜା ସୋନିକୁ ଟାଣି ଟାଣି ଆଣୁଛନ୍ତି, ଆଉ ସୋନି କହୁଛି କି ରଙ୍ଗବତୀ ଯାହା ବି କରିଛି ଶୁଣିଲେ ହୋସ ଉଡ଼ିଯିବ। ହେ ଭଗବାନ, ସୋନି ତମେ ସବୁ କଥା ଜାଣିଯାଇଛି। ସେ ରଙ୍ଗବତୀ ମରିବା, ସେ ରାନୀକୁ ମାରିବାକୁ ଚାହୁଁଥିଲା, ସେଇଥିପାଇଁ ପାହାଡ ଉପରେ ତାକୁ ଠେଲି ଦେଇଥିଲା। ରାନୀ ନୂଆ ବହୁ ମହାସଙ୍ଗମ, ଆଜି ସନ୍ଧ୍ୟା 7:30 ରୁ ରାତି 8:30 କେବଳ ତରଙ୍ଗରେ।